କରୁନ ବାବା ମାମ୍ ତମେ ମାମ୍ କରୁଛ ମାମ୍ କରୁଛ ମାମ୍ କରୁଛ ଭାଇ ଭାଇ ରାମୁଲ ଖାଉଛି ରାମୁଲ ଖାଉଛି ରାମୁଲ ଖାଉଛି କଣ ଖାଉଛି ରାମୁଲ କଣ ଖାଉଛୁ କଣ ଖାଉଛୁ ରେ ଭାତ ଖାଉଛୁ ଭାତ ଖାଉଛୁ ତାଙ୍କ ରାମୁଲକୁ ଜେଜେମା ଛିଡା ହେଇଛନ୍ତି ରାମୁଲକୁ ଧର ରାମୁଲ ଡ୍ୟାନ୍ସ କଲାଣି ଆଉ ରାମୁଲ ମାମ୍ କରୁଛି ରାମୁଲ ଓ ସେଟା ପିକୁ କାନ୍ଦିଲାଣି ମିକୁଟା ବହୁତ ହଇରାଣ କରୁଛି ପିକୁ ଏବେ ଆଈ ପାଖକୁ ପଳେଇବ ମିକୁଟା ବହୁତ ଦୁଷ୍ଟ ହଉଛି ମିକୁ ପିକୁକୁ କାଇଁ ଗାଳି କରୁଛୁ ରାମୁଲିକୁ କାଇଁ ଗାଳି କରୁଛୁ ରାମୁଲିକୁ ପିକୁଙ୍କ ମା ଆସିଗଲେ ମିକୁ ମିକୁ ଇଏ କଣ ହଉଛି ଟୋପା ଲଗେଇନି ରାମୁଲ କଣ କରୁଛନ୍ତି ରାମୁଲକୁ ତାଙ୍କ ମମି ଖୁଆଉଛନ୍ତି ପିକୁ ପିକୁ ବାବା କଣ କରୁଛି